ଟ୍ରେନ୍ ଦୁର୍ଘଟଣାରେ ଦୋହଲି ଯାଇଛି ସାରା ଦେଶ, ନଷ୍ଟ ହୋଇଛି ଧନଜୀବନ। ୟୁପି ଖତୌଲିରେ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ଶେଷ ହୋଇଯାଇଛି ଉଦ୍ଧାର କାର୍ଯ୍ୟ। ଏବେ ପ୍ରଶ୍ନ ଉଠୁଛି ଯେ ଟ୍ରେନ୍ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ନା ଅବହେଳା। ବୁଲେଟିନ୍ ଆରମ୍ଭ କରିବା ପୁରୀ ହରିଦ୍ୱାର ଟ୍ରେନ୍ ଦୁର୍ଘଟଣା ଖବରରୁ। ପୁଣି ଏକ ଭୟାନକ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶ ମୁଜାଫରନଗରରୁ 25 କିଲୋମିଟର ଦୂର ଖତୌଲି ଷ୍ଟେସନ ଏ ନିକଟରେ ଲାଇନଚ୍ୟୁତ ହୋଇଛି ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଗତକାଲି ସନ୍ଧ୍ୟା 5:46ରେ ଟ୍ରେନ୍ର 14 ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 23 ଜଣଙ୍କର ଜୀବନ ଯାଇଛି, ଶତାଧିକ ହୋଇଛନ୍ତି ଆହତ। ଆହତମାନଙ୍କୁ ମେରଟ ମେଡିକାଲ କଲେଜ ସମେତ ବିଭିନ୍ନ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, ରେଳ ଧାରଣା ମରାମତି କାର୍ଯ୍ୟ ଚାଲିଛି। ଆଜି ଓଡ଼ିଶା ସରକାର ଏବଂ ବିଜେପି ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି। ଉତ୍କଳ ଏକ୍ସପ୍ରେସ୍ର S1ରୁ S6 ବଗି ପ୍ୟାଣ୍ଟ୍ରି କାର୍ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ରେ ଓଡ଼ିଶାର ବିଭିନ୍ନ ଷ୍ଟେସନରୁ 99 ଜଣ ଯାତ୍ରୀ ଚଢ଼ିଥିଲେ। ସେମାନଙ୍କ ଭିତରେ 88 ଜଣ ଦ୍ୱିତୀୟ ଶ୍ରେଣୀ ସ୍ଲିପର, 11 ଜଣ ଥାର୍ଡ ଏସି ବଗିରେ ଟିକେଟ୍ କରିଥିଲେ। ଲାଇନଚ୍ୟୁତ ହେବା ପରେ ନିକଟରେ ଥିବା କେତେକ ଘର ଉପରକୁ ମାଡ଼ି ଯାଇଥିଲା ଟ୍ରେନ୍। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଘୋଷଣା କରିଛନ୍ତି। ରେଳ ମନ୍ତ୍ରଣାଳୟ ପକ୍ଷରୁ ମୃତକଙ୍କୁ 3,05,000 ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। ତେବେ ମୃତକଙ୍କ ଭିତରେ ଯଦି କେହି ଓଡ଼ିଶାରେ ରହିଥିବେ ତେବେ ସେମାନଙ୍କ ପରିବାରବର୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5,00,000 ଟଙ୍କା ଲେଖାଏଁ ସହାୟତା ଏବଂ ଆହତମାନଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରେଳ ବିଭାଗ ସହିତ ସମନ୍ୱୟ ରକ୍ଷା କରିବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରବୀର ପ୍ରଧାନ, ଯିଏ ରେଳ ସଦନରେ ଅଛନ୍ତି। ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ ସିଧାସଳଖ ଯିବା। ପ୍ରବୀର, ଏ ଯେଉଁ ଦୁର୍ଘଟଣା ଘଟିଲା, ଅକାଳରେ 23 ଜୀବନ ଗଲା ଏବଂ ଓଡ଼ିଶା ପାଇଁ ସାରା ଦେଶ ପାଇଁ ଏକ ଦୁଃଖଦ ଖବର, ବର୍ତ୍ତମାନ ସେଠାରେ ପ୍ରତିକ୍ରିୟା ଆପଣ କିଭଳି ଦେଖିବାକୁ ପାଇଛନ୍ତି? ନିଶ୍ଚିତ ଭାବେ ଦେଖନ୍ତୁ ସ୍ମୃତି, ଯେତେବେଳେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିଛି, ତ ବର୍ତ୍ତମାନ କଥା ଉଠୁଛି କି ଯେଉଁ 99 ଜଣ ଓଡ଼ିଆ ଯାତ୍ରୀ ବାହାରିଥିଲେ ହରିଦ୍ୱାର ଅଭିମୁଖେ, ସେମାନେ ପୁରୀରୁ ବାହାରିଥିଲେ। ପୁରୀରୁ ଯେତେବେଳେ ଟ୍ରେନ୍ ଛାଡ଼ିଥିଲା, ଅନେକ ଷ୍ଟେସନରୁ ସେମାନେ ଚଢ଼ିଥିଲେ। ଯାହା ସୂଚନା ମିଳିଛି କି 99 ଜଣ ମାନେ ପାସେଞ୍ଜର ଯେଉଁମାନେ କି ଟ୍ରେନ୍ରେ ଚଢ଼ିଥିଲେ, କିନ୍ତୁ କଥା ଉଠୁଛି ଏପର୍ଯ୍ୟନ୍ତ ଆପଣ ଦେଖିବେ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟୀକରଣ ଜଣାପଡ଼ିନାହିଁ ପ୍ରକୃତରେ କେତେ ଜଣ ଓଡ଼ିଆ ଯାତ୍ରୀ ଏଥିରେ ଫସି ରହିଛନ୍ତି ଆଉ କେତେ ଓଡ଼ିଆ ଯାତ୍ରୀଙ୍କୁ ଆହତ ହୋଇଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଇଷ୍ଟ କୋଷ୍ଟ ରେଲୱେ ସହିତ ନର୍ଦର୍ନ ରେଲୱେର ବର୍ତ୍ତମାନ କମ୍ୟୁନିକେସନ ଚାଲିଛି, କଥାବାର୍ତ୍ତା ଚାଲିଛି, ପ୍ରକୃତରେ କେତେବେଳେ ଛବି ସ୍ପଷ୍ଟ ହେବ। ପ୍ରକୃତରେ ଓଡ଼ିଆ ଯାତ୍ରୀ ଯେଉଁ ଥିଲେ 99 ଜଣ ଯେଉଁ ଓଡ଼ିଆ ଯାତ୍ରୀ ଯାଇଥିଲେ ଟ୍ରେନ୍ରେ, କଳିଙ୍ଗ ଟ୍ରେନ୍ ଚଢ଼ିଥିଲେ, ଯେଉଁମାନେ ଯାଇଥିଲେ ହରିଦ୍ୱାର ଯାଉଥିଲେ, ସେମାନଙ୍କ ଭିତରେ କେତେ ଜଣ ବର୍ତ୍ତମାନ ଫସି ରହିଛନ୍ତି, କେତେଜଣଙ୍କର କିଛି ମୃତାହତ ହୋଇଛନ୍ତି କି ଆଉ କିଛି ଓଡ଼ିଆ ଯାତ୍ରୀ ଆହତ ହୋଇଛନ୍ତି କି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହା ଜାଣିବା ପାଇଁ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ସହିତ ନର୍ଦର୍ନ ରେଲୱେ ଭିତରେ କମ୍ୟୁନିକେସନ ଚାଲିଛି, ଫୋନ୍ରେ କଥାବାର୍ତ୍ତା ଚାଲିଛି, କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଓଡ଼ିଆ ଯାତ୍ରୀଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ କିମ୍ବା କେତେ ଓଡ଼ିଆ ଯାତ୍ରୀ ଫସି ରହିଛନ୍ତି, କେତେ ଓଡ଼ିଆ ଯାତ୍ରୀ ଆହତ ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ନିଶ୍ଚିତ ଭାବେ ଗତକାଲିର ଯେଉଁ ଦୁର୍ଘଟଣା ପରେ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବର କରାଯାଇଛି ଏବଂ ମାନେ 24 ଘଣ୍ଟା ଟେଲିଫୋନ୍ ସେବା ମଧ୍ୟ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ କମ୍ୟୁନିକେସନ ଚାଲିଛି ନର୍ଦର୍ନ ସହିତ ଏବଂ ଇଷ୍ଟ କୋଷ୍ଟ ରେଲୱେ ସହିତ। ତେଣୁ ଯେତେବେଳେ ସ୍ପଷ୍ଟ ଆଉ କିଛି ସମୟ ପରେ ଛବି ସ୍ପଷ୍ଟ ହୋଇଯିବ ପ୍ରକୃତରେ କେତେ ଓଡ଼ିଆ ଯାତ୍ରୀ ଫସି ରହିଛନ୍ତି ଆଉ କେତେ ଓଡ଼ିଆ ଯାତ୍ରୀ ଆହତ ହୋଇଛନ୍ତି। ସ୍ମୃତି ପ୍ରବୀର, ରେଳ ସଦନର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ଭିତରେ କ'ଣ ଆଲୋଚନା ବା ଚର୍ଚ୍ଚା ଶୁଣିବାକୁ ମିଳିଥିଲା? ଏ ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟିଲା ତା ପଛରେ କ'ଣ ହୋଇଥାଇପାରେ କାରଣ? କାରଣ ପ୍ରଥମ କାରଣ ବର୍ତ୍ତମାନ ଆସୁଛି ଯେ ଏମର୍ଜେନ୍ସି ବ୍ରେକ୍ ହୁଏତ ମାରିଦେଇଛନ୍ତି ଏବଂ ସେଇଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଛି। ତେବେ ଏ କଥାକୁ ନେଇକି ସେମାନେ କ'ଣ କହୁଛନ୍ତି? ନିଶ୍ଚିତ
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଇଷ୍ଟକୋଷ୍ଟ ରେଲୱେ ସହିତ ଆଉ ନର୍ଦର୍ଣ୍ଣ ରେଲୱେ ସହିତ କମ୍ୟୁନିକେସନ ଚାଲିଛି, ବାରମ୍ବାର କଥାବାର୍ତ୍ତା ଚାଲିଛି, ପ୍ରକୃତରେ ଏଇ ଯେଉଁ ଦୁର୍ଘଟଣା ଆପଣ ଯେଉଁ ଦେଖିବେ, ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି 23 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ନର୍ଦର୍ଣ୍ଣ ରେଲୱେ ପକ୍ଷରୁ ଜଣାପଡ଼ୁଛି ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହୋଇଛି ଆଉ 125 ଜଣ ଏପର୍ଯ୍ୟନ୍ତ ଆହତ ହୋଇଛନ୍ତି। ତେଣୁ ପ୍ରକୃତ ଏତେ ବଡ଼ ଦୁର୍ଘଟଣା କିଭଳି ଘଟିଲା, ଏଟିଏସ୍ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିସାରିଛି ଆଉ ନିଶ୍ଚିତ ଭାବେ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ଘଟଣାର ତଦନ୍ତ କରିବ। ପ୍ରକୃତରେ ଏ ଯେଉଁ ମାନେ ଟ୍ରେନ୍ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ବିରୋଧୀ ଦଳ ଯେଉଁ କହୁଛନ୍ତି ବୁଲେଟ୍ ଟ୍ରେନ୍ କଥା ଉଠୁଛି, କିନ୍ତୁ ବୁଲେଟ୍ ଟ୍ରେନ୍ କଥା ତ ଉଠୁଛି ନିଶ୍ଚିତ ଭାବେ, କିନ୍ତୁ ସାଧାରଣ ଟ୍ରେନ୍ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ କିଭଳି ଦୁର୍ଘଟଣା ବାରମ୍ବାର ହେଉଛି, ବିଶେଷ କରି ଆପଣ ଦେଖିବେ କଳିଙ୍ଗ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ଘଟିଲା ଯେଉଁଥିରେ କି ଏପର୍ଯ୍ୟନ୍ତ 23 ଜଣଙ୍କର ଡେଡ୍ବଡି ବର୍ତ୍ତମାନ ବାହାରି ସାରିଛି, 125 ଜଣ ଆହତ ହୋଇଛନ୍ତି। ତେଣୁ ଏଭଳି ଦୁର୍ଘଟଣା କିଭଳି ଘଟିଲା ତାହା ଜାଣିବା ପାଇଁ ବର୍ତ୍ତମାନ ନର୍ଦର୍ଣ୍ଣ ଗତକାଲି ସନ୍ଧ୍ୟା 5:46ରେ ଟ୍ରେନ୍ର 14 ବଗି ଲାଇନ୍ଚ୍ୟୁତ ହୋଇଥିଲା, ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ପ୍ରବୀର 99 ଜଣ ଓଡ଼ିଆ ରହିଥିବାର ଯାହା ସୂଚନା ରହିଛି ଆମ ପାଖରେ, ତେବେ ଯେଉଁ ଟୋଲ୍ ଫ୍ରି ନମ୍ବର ରେଳ ସଦନ ପକ୍ଷରୁ ଜାରି କରାଯାଇଛି, ତାପରେ କେତେ କଲ୍ ଆସୁଛି ଏବଂ କୋଉ କୋଉ ଲୋକମାନେ ଫୋନ୍ କରୁଛନ୍ତି କି ଜାଣିବା ପାଇଁ ସହିତ ବାରମ୍ବାର କଣ୍ଟିନ୍ୟୁଅସ୍ଲି ଯୋଗସୂତ୍ର ଚାଲିଛି, ଟେଲିଫୋନ୍ ଆସୁଛି, ଅନେକ ଯାତ୍ରୀ ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେହି ଫୋନ୍କୁ ବାରମ୍ବାର ଫୋନ୍ କରୁଛନ୍ତି, କିନ୍ତୁ ଯେହେତୁ ଗତକାଲି ରାତିରେ ଘଟଣା ଘଟିଲା ଏବଂ ରାତି ହେବା ପରେ କେତେ ଓଡ଼ିଆ ଯାତ୍ରୀ ଯେଉଁ କୁହାଯାଉଛି କି ପୁରୀରୁ ଯେତେ ପର୍ଯ୍ୟନ୍ତ ଓଡ଼ିଶା ଭିତରେ 99 ଜଣ ଯାତ୍ରୀ ହରିଦ୍ୱାର ଅଭିମୁଖେ ବାହାରିଥିଲେ। ତେଣୁ ତେବେ ଓଡ଼ିଆ ଯାତ୍ରୀ କେତେ ଆହତ ହୋଇଛନ୍ତି, କିଛି ମୃତାହତ ହୋଇଛନ୍ତି କି ତାହା ଜାଣିବା ପାଇଁ ଅନେକ ସମୟରେ ଫୋନ୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଛବି ସ୍ପଷ୍ଟ ହୋଇପାରୁନାହିଁ। ଯେହେତୁ କମ୍ୟୁନିକେସନ୍ ବାରମ୍ବାର ଚାଲିଛି, କିନ୍ତୁ ଯେହେତୁ ରାତି ହୋଇଯାଇଥିଲା ତେଣୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପ୍ରକୃତରେ ଓଡ଼ିଆ ଯାତ୍ରୀଙ୍କ ଭିତରେ କେଉଁମାନେ ଆହତ ହୋଇଛନ୍ତି ଆଉ କେଉଁମାନେ ଫସି ରହିଛନ୍ତି ଟ୍ରେନ୍ ଭିତରେ, ତେଣୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଆଉ କିଛି ସମୟ ପରେ ଯାହା ଅଛି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ 8:30 ସମୟରେ ପ୍ରେସ୍ ବ୍ରିଫିଂ କରାଯିବ, ସାମ୍ବାଦିକ ସମ୍ମିଳନୀ କରାଯିବ, ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ମିଳୁଛି କି କିଛିଟା ଛବି ସ୍ପଷ୍ଟ ହୋଇପାରିବ, ଯେଉଁ 99 ଯାତ୍ରୀ ଓଡ଼ିଶାରୁ ବାହାରିଥିଲେ ପୁରୀରୁ ବାହାରିଥିଲେ ହରିଦ୍ୱାର ଅଭିମୁଖେ ସେମାନଙ୍କ ସମ୍ପର୍କରେ 8:30 ସମୟରେ କିଛି ନା କିଛି ସୂଚନା ମିଳିପାରିବ ବୋଲି ଆମେ ଆଶା କରୁଛେ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ନର୍ଦର୍ଣ୍ଣ ଯେଉଁ ରହିଛି ଟ୍ରେନ୍ ନର୍ଦର୍ଣ୍ଣ ସହିତ ଏବଂ ଇଷ୍ଟକୋଷ୍ଟ ରେଲୱେ ସହିତ ତାଙ୍କର ବର୍ତ୍ତମାନ ଯୋଗସୂତ୍ର ଚାଲିଛି, କିଭଳି ଭାବେ ଯେଉଁ ଓଡ଼ିଆ ଯାତ୍ରୀ ଥିଲେ 99 ଜଣ ଯେଉଁ ଓଡ଼ିଆ ଯାତ୍ରୀ ଥିଲେ ସେମାନଙ୍କ ଭିତରେ ସେମାନଙ୍କ ସମ୍ପର୍କରେ କିଭଳି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ, ଅନେକ ତଥ୍ୟ କିଭଳି ବାହାରିପାରିବ, ପ୍ରକୃତରେ କିଛି ଓଡ଼ିଆ ଯାତ୍ରୀ ଫସି ରହିଛନ୍ତି କି କିଛି ଓଡ଼ିଆ ଯାତ୍ରୀ ଆହତ ହୋଇଛନ୍ତି କି ତାହା ଜାଣିବା ପାଇଁ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ଏବଂ ନର୍ଦର୍ଣ୍ଣ ରେଲୱେ ସହିତ ଯୋଗସୂତ୍ର ଚାଲିଛି। ସ୍ମୃତି ପ୍ରବୀ, ଟ୍ରେନ୍ର 14 ବଗି ଲାଇନ୍ଚ୍ୟୁତ ହୋଇଛି, ସେ 14 ବଗିରେ ପାଖାପାଖି କେତେ ଯାତ୍ରୀ ଥିଲେ ତାର କିଛି ଅନୁମାନ କରାଯାଇଛି କି? ଦେଖନ୍ତୁ, ଯେଉଁ 14 ବଗି ଥିଲା ସେଥିମଧ୍ୟରୁ ଆପଣ ଦେଖିବେ ତିନିରୁ ଚାରିଟି ବଗି ଅତ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ କି କିଛି ଓଡ଼ିଆ ଯାତ୍ରୀ ମଧ୍ୟ ଥିବା ସୂଚନା ମିଳିଛି। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ, ଯେହେତୁ ଏଟିଏସ୍ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛି ଏବଂ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ଘଟଣା ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କିଭଳି ଏତେ ବଡ଼ ହାଦସା ହେଲା, କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଲା ଆମେ ଦେଖିବା ନରେନ୍ଦ୍ର ମୋଦି ସରକାର ବୁଲେଟ୍ ଟ୍ରେନ୍ କଥା କହୁଛନ୍ତି, କିନ୍ତୁ ସାଧାରଣ ଟ୍ରେନ୍ ସାଧାରଣ ଏକ୍ସପ୍ରେସ୍ ଟ୍ରେନ୍ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଯେଉଁଥିରେ କି ଧନଜୀବନ ମୂଲ୍ୟବାନ ଧନଜୀବନ ନଷ୍ଟ ହେଉଛି। ତେଣୁ ତଦନ୍ତ ଆରମ୍ଭ ହୋଇଛି ପ୍ରକୃତରେ କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଲା, କିନ୍ତୁ ଯାହା କଥା କୁହାଯାଉଛି କି ଯେଉଁ 99 ଜଣ ଯାତ୍ରୀ ଥିଲେ ଓଡ଼ିଆ ଯାତ୍ରୀ ସେମାନଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ସେଭଳି କୌଣସି ଛବି ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ କେତେ ଜଣ ଓଡ଼ିଆ ଯାତ୍ରୀ ଆହତ ହୋଇଛନ୍ତି ଆଉ କିଛି ଓଡ଼ିଆ ଯାତ୍ରୀଙ୍କର ମୃତାହତ ହୋଇଥିବା ମଧ୍ୟ ସୂଚନା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଛବି ସ୍ପଷ୍ଟ ହୋଇନାହିଁ। ତେଣୁ 8:30 ସମୟ ଯେତେବେଳେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ପ୍ରେସ୍ ବ୍ରିଫିଂ ହେବ, ସେଥିରେ ଜଣାପଡ଼ିବ ପ୍ରକୃତରେ କିଛି ଯଦି ପିକ୍ଚର କିଛି କ୍ଲାରିଟି ଆସିପାରେ ସବୁ କଥା ସାମ୍ନାକୁ ଆସିବ। କିନ୍ତୁ ପ୍ରବୀର, ଆଜି ଓଡ଼ିଶାର ଗୋଟିଏ ଟିମ୍ ଯିବା କଥା ଘଟଣାସ୍ଥଳକୁ ଅନୁଧ୍ୟାନ ପାଇଁ, ତା ବିଷୟରେ କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ରେଳ ଧାରଣା ମରାମତି କାର୍ଯ୍ୟ ଚାଲିଛି। ଆଜି ଓଡ଼ିଶାର ଗୋଟିଏ ଟିମ୍ ଏବଂ ବିଜେପିର ଗୋଟିଏ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ବୋଲି ଯାହା ଅପଡେଟ୍ ରହିଛି। ଉତ୍କଳ ଏକ୍ସପ୍ରେସ୍ର S1ରୁ S6 ପର୍ଯ୍ୟନ୍ତ ବଗି ଏବଂ ପ୍ୟାଣ୍ଟ୍ରି କାର୍ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆହତମାନଙ୍କୁ ମିରଟ ମେଡିକାଲ କଲେଜ ସମେତ ବିଭିନ୍ନ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ବୋଲି ସୂଚନା ମିଳିଥିଲା ଏବଂ ରେଳ ଧାରଣାର ମରାମତି କାର୍ଯ୍ୟ ଚାଲିଛି। ଆଜି ଓଡ଼ିଶା ସରକାର ଓ ବିଜେପି ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି। ଏକ ଭୟାନକ ଟ୍ରେନ୍ ଦୁର୍ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ମୁଜାଫରନଗରରୁ 25 କିଲୋମିଟର ଦୂର ଖତୌଲି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯାହାପରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନେକ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ ଏବଂ ଅନେକ ଶୋକର ଛାୟା ଖେଳିଯାଇଥିଲା। ତେବେ ଘଟଣାକୁ ନେଇ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ସତ, କିନ୍ତୁ ଏଭଳି ଘଟଣା କାହିଁକି ଘଟିଲା, କେଉଁଠି ଅଭାବ ରହିଲା, ଏହା ଷଡ଼ଯନ୍ତ୍ର ନା ଅବହେଳା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପକ୍ଷରେ ମୋଦିଙ୍କର ବୁଲେଟ୍ ଟ୍ରେନ୍ କଥା ସାମ୍ନାକୁ ଆସୁଥିବା ବେଳେ ଏଭଳି ଏକ ଘଟଣା ତାଙ୍କୁ ସମାଲୋଚନାରେ ପକାଇଛି। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ର 14 ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ ବର୍ତ୍ତମାନ 23 ଜଣଙ୍କର ମୃତ୍ୟୁର ଅପଡେଟ୍ ଖବର ରହିଛି ଆମ ପାଖରେ। ବହୁ ଯାତ୍ରୀ ଆହତ ହୋଇଛନ୍ତି, ଆଶଙ୍କା ଅଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଯେଭଳି ଭାବରେ ଲୋକମାନେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତେବେ ଆଶଙ୍କା ରହିଛି ଯେ 50 ଟପିପାରେ ମୃତ୍ୟୁ ସଂଖ୍ୟା। S1ରୁ S6 ବଗି ପର୍ଯ୍ୟନ୍ତ ଏବଂ ପ୍ୟାଣ୍ଟ୍ରି କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁଜାଫରନଗରରୁ 25 କିଲୋମିଟର ଦୂର ଖତୌଲି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। 18477 ପୁରୀ ହରିଦ୍ୱାର କଳିଙ୍ଗ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଘଟଣାସ୍ଥଳରେ ଅଛନ୍ତି ଆମର ଇଟିଭି ପ୍ରତିନିଧି ଉମେଶ ଶ୍ରୀବାସ୍ତବ। ଉମେଶ ଜୀ, କ୍ୟା ହେ ଅପଡେଟ? चौधरी तिलकराम इंटर कॉलेज के एक तरह से दीवार बस नहीं तोड़ा है, एकदम गेट पर ही है, तो इसको लिफ्ट किया जा रहा है, इसको लिफ्ट करके हटाया जाएगा। लॉन्ग शॉट करके दिखाएं अभिषेक शर्मा की किस तरह से यहाँ पर पूरा का पूरा ये क्रेन, कितनी भीड़ यहाँ पर लगी हुई है। इस क्रेन के जरिए सारी बोगीज को लिफ्ट करके एक छोर से दूसरे छोर में ले जाया जा रहा है और उनको रखा जा रहा है ताकि इस ट्रैक को क्लियर करने के लिए जो भी कवायदे हैं वो पूरी की जा सके। निश्चित तौर पर जिस तरह से कल 5:40 के आसपास ये हादसा हुआ और इस हादसे ने कई जिंदगियाँ लीन ली, कई लोग काल के गाल में समा गए, असमय काल के गाल में समा गए, और मरने वालों में ज़्यादातर आगरा के हैं, सहारनपुर के हैं, हरिद्वार के हैं, मध्य प्रदेश के हैं, ग्वालियर के हैं, गुजरात के हैं, विभिन्न राज्यों से जो मृतकों की शिनाख्त हुई है वो विभिन्न राज्यों के बताए जा रहे हैं, और घायलों की संख्या असंख्य कही जा सकती है, सैकड़ों की तादाद भी कम है क्योंकि घायलों की संख्या बहुत ज़्यादा है। गंभीर रूप से घायल जो हैं उनका इलाज मुजफ्फरनगर के जिला अस्पताल में किया जा रहा है, मुजफ्फरनगर के कम्युनिटी हेल्थ सेंटर में किया जा रहा है, मुजफ्फरनगर के प्राइमरी हेल्थ सेंटर्स में किया जा रहा है, और यहाँ पर एक मंदिर है, वहाँ पर जो यात्री हैं, जो फंसे हुए हैं, जो कहीं जा नहीं पा रहे हैं, सैकड़ों की संख्या में यात्री जो रात हो गई तो कहीं निकल नहीं पाए, तो यहाँ पर एक मंदिर है, उसी मंदिर में पेड़ के नीचे लोगों ने रात गुजारी है। ये आप देख सकते हैं इन तस्वीरों में, लॉन्ग शॉट करके हमारे कैमरा पर्सन अभिषेक शर्मा दिखा रहे हैं, यहीं पर वो रात भर डेरा डाले रहे और वहाँ पर उनको उचित व्यवस्थाएँ नहीं मिली। ईटीवी ने जब इस खबर को प्रमुखता से दिखाया कि किस तरह से सैकड़ों की संख्या में यात्री एक पेड़ के नीचे रात गुजारने को मजबूर हैं, एक पेड़ के नीचे उनको ना खाना मिल रहा है ना पानी मिल रहा है, तो इसी पेड़ के नीचे वो रात भर गुजारे हैं लोग, एक ये भी लापरवाही रही है क्योंकि घटना जब हो गई, घटना के जो रेलवे की लापरवाही है वो तो है ही, लेकिन उसके बाद और पुलिस और प्रशासन की जो लापरवाही रही वो इस तरह की रही कि यहाँ पर जो लोग, जो यात्री फंसे हुए थे, विभिन्न राज्यों के जो यात्री थे, उनको उचित सुविधाएं नहीं मिल पाई, ये भी गंभीर सवाल खड़े करता है। और डेथ टोल की जो जहाँ तक बात है, डेथ टोल 23 अभी तक है, 23 की संख्या है डेथ टोल की, और ये संख्या क्या बढ़ी है, इसमें नेक्स्ट क्या कोई ऑफिशियल स्टेटमेंट क्या आता है, इस पर हमारी निगाहें रहेंगी कि क्या डेथ टोल बढ़ा है। और घायलों का इलाज, जैसा कि हमारे सहयोगी विनेश पवार भी बता रहे थे कि घायलों का इलाज विभिन्न अस्पतालों में किया जा रहा है, मेरठ के मेडिकल कॉलेज में किया जा रहा है, और क्या ताज़ा अपडेट है विनेश कोई? और
देखिए निश्चित तौर पर जैसे कि अभी तक आपने बताया कि 23 के मरने की संख्या ऑफिशियल पुष्टि हुई है, लेकिन आशंका ये भी जताई जा रही है कि अभी मरने वालों की संख्या बढ़ सकती है, क्योंकि कुछ हमारे सूत्रों के द्वारा जानकारी मिली है, जो अधिकारी है उन्होंने बताया जो घायल हैं वो मुजफ्फरनगर के अलावा मेरठ और अन्य कई निजी चिकित्सालयों में भी पहुँचे थे और उनकी हालत बेहद नाजुक थी, और उसमें कितने लोग की स्थिति बिगड़ती है और कितने मौत के आंकड़े में तब्दील होता है वो उसके नई अपडेट के बाद ही इस अपडेट के बारे में मालूम होगा। मैं अपने कैमरा पर्सन अभिषेक शर्मा से कहूंगा कि दिखाएं एक बार फिर ये तस्वीरें, ये लाइव तस्वीरें, सीधी तस्वीरें दर्शक देख सकते हैं और किस तरह से यहाँ पर कितना भीषण हादसा था। ये तस्वीरें खुद ब खुद चीख चीख कर गवाही दे रही हैं, ये चिल्ला रही हैं तस्वीरें अपने आप, ये तस्वीरें हजार शब्द लाख शब्द बोल रही हैं कि यहाँ पर क्या हादसा रहा होगा, कितनी भीषण ये दुर्घटना रही होगी और किस तरह से यहाँ पर खौफनाक मंजर था। दर्शकों को हम लगातार अपडेट कर ही रहे हैं, पल पल की अपडेट कर रहे हैं, लेकिन ये बोगीज की हालत देखिए, खिलौनों की तरह बोगीज नजर आ रही हैं। ऐसा लगता है कि ये खिलौने की तरह ये ट्रैक पर दौड़ रही थी और खिलौने की तरह किसी ने पैर रख दिया और ये पूरी की पूरी ट्रेन एकदम इतना मजबूत लोहा, लेकिन पता नहीं चल रहा है कि ये ट्रेन कैसी हो गई है। ये तस्वीरें देखिए, कैमरा पर्सन अभिषेक शर्मा से कहूंगा कि दिखाएं इस तस्वीर को कि किस तरह से ये पूरी के पूरे जो ट्रेन के बोगीज के पहिए हैं वो निकल करके बाहर हो गए हैं। ये तस्वीर देखिए राजेंद्र के, किस तरह से ये ट्रेनों के पहिए बाहर पड़े हुए हैं, इन्हीं बोगीज के नीचे लोग फंसे हुए थे, जो ये पूरी की पूरी बोगी पलटी हुई है इसी बोगीज के नीचे पलटे हुए थे और उसी में दबे हुए थे। किसी का हाथ दबा हुआ था, किसी का पैर दबा हुआ था, किसी का सर दबा हुआ था और एक एक करके जब लाशें निकाली जा रही थी तो वो विभत्स मंजर था, वो खौफनाक मंजर था और उस मंजर के बारे में क्या कहा जाए। ये रेलवे की लापरवाही हो, जिसकी भी लापरवाही हो, लेकिन जिस तरह का ये हादसा हुआ है वो डेफिनेटली गंभीर सवाल खड़े करता है और सबसे बड़ा सवाल हमारा ये है कि आखिर इन लापरवाह लोगों पर कार्रवाई कब होगी। राजेंद्र, उमेश श्रीवास्तव खतौली रु आम ईटीवी प्रतिनिधि जहां आमको ताजा दृश्य देखौले जहां सूचना दौले दर्दनाक घटना थिला, ए भयावह दुर्घटना पर समस्त भितर एक भयर छनका पशि जाइछे। सबुड दुखर कथा जोडा सामना को आसिला, उमेश श्रीवास्तव आमको देखौले जे फसीथिबा यात्री भोक उपासरे गछ तळे राती काटिछंती, जहां अवहेलार आउ एक नग्न दृश्य, कारण दुर्घटना घटिबा पर साधारणतः सहानुभूति मिलिथाय, समवेदना मिलिथाय, किंतु ए जगार देखा मिलता जे फसीथिबा यात्री माने भोको उपासरे गछ तळे राती बिताइथिले ता सामना को आणुछि अमर व्यवस्थार आउ एक करुण चित्र। मुजफ्फरनगर रु 25 किलोमीटर दूर खतौली स्टेशन निकट रे लाइन च्युत हला ट्रेन एवं 18477 पुरी हरिद्वार कलिंग उत्कल एक्सप्रेस लाइन च्युत हला, तबे उद्धार कार्य पई एनडीआरएफ टीम नियोजित होइतिला, किंतु वर्तमान उद्धार कार्य सरी जाइछि, जहां अपडेट रहिछि आम पाखरे 23 मृत्यु संख्या वर्तमान मध्य 23 रहिछि, किंतु मृत्यु संख्या बढ़िबार आशंका करा दुर्घटना घटी भावे गुरुतर अवस्था यात्री मानू हॉस्पिटल भर्ती कर स्वास्थ्यावस्था स्थिर रही चिकित्सा चली चिकित्सा व्यवस्था को त्वरान्वित मृत्यु संख्या टपिबार आशंका।